ଓମ୍ ନମଃ ଶିବାୟ, ହର ହର ମହାଦେବ। ତ ଚାଲନ୍ତୁ, ଆଜିର ଶିବରାତ୍ରି ପୂଜାକୁ ଜଲ୍ଦି ଜଲ୍ଦି ସାରିବା। ଆଉ ମୁଁ ଭଏସ୍ ମ୍ୟୁଟ୍ କରିଛି, ଯେହେତୁ ଟିଭି ଚାଲୁଥିଲା। ତ ଫାଷ୍ଟ ଆମେ ଚାଲନ୍ତୁ କଳସ ପୂଜା କରିବା, ତାପରେ ଦୀପ ପୂଜା। ଦେଖନ୍ତୁ, ମୁଁ କଳସ ପୂଜା ଫାଷ୍ଟ କରିଦେଲି। ତ ତଳେ ଚାଉଳ ଯୋଡ଼ିଏ ଦେଇକି ଉପରେ ଫୁଲ ପକାଇଦେଲି, ଆଉ ଦୀପ ତଳେ ମଧ୍ୟ ଚାଉଳ ଯୋଡ଼ିଏ ଦେଇକି ତାପରେ ଦୀପ ମଧ୍ୟ ବସେଇଦେଲି। ଆଉ ଏବେ ଚାଲନ୍ତୁ, ତାପରେ ଆମେ ଠାକୁର ଧୋଇବା। ତ ମୁଁ ଠାକୁରକୁ ଫାଷ୍ଟ ଗାଧେଇବି ଗଙ୍ଗା ଜଳରେ, ମହୁ, କ୍ଷୀର ଆଉ ଲାଷ୍ଟ ନର୍ମାଲ୍ ପାଣି ଯେମିତି। ତ ମୁଁ ଘରେ ବି ମୋ ମାନେ ଝିଅ ବେଳରେ ବି ମୁଁ ଏମିତି ଘରେ ପୂଜା କରେ। ମନ୍ଦିର ନ ମନ୍ଦିର ଯେଉଁଥର ନଯାଏ, ଘରେ ପୂଜା କରେ। ମନ୍ଦିର ଗଲେ ବି ମୁଁ ଝିଅ ବେଳରେ ଘରେ ହିଁ ପୂଜା କରେ। ତ ଫାଷ୍ଟ ଗଙ୍ଗା ଜଳ ଦେଲି, ତାପରେ ମହୁ ଦେଲି, ତାପରେ ମୁଁ ଏବେ କ୍ଷୀର ଦେବି। କ୍ଷୀର ପରେ ନର୍ମାଲ୍ ପାଣିରେ ମୁଁ ଠାକୁରକୁ ଧୋଇଦେବି, ଆଉ ଧୋଇକି ପୋଛାପୋଛି କରିକି ତାଙ୍କୁ ତାଙ୍କ ଆସନରେ ନେଇକି ବସେଇଦେବି। ଆଉ ମୁଁ ଦୁବ ଘାସ ଆଣିଛି, ବେଲପତ୍ର, ଫୁଲ, ବଅଁରପତ୍ର ମଧ୍ୟ ଆଣିଥାନ୍ତି, କିନ୍ତୁ ବଅଁରପତ୍ର ମୋ ପାଖରେ ଏଇଠି ପାଇଲିନି, ତ ସେଥିପାଇଁ ମୁଁ ବଅଁରପତ୍ର ଆଣିଲିନି। ତ ମୋ ପାଖରେ ଯେତିକି ଯାହା ଥିଲା, ମୁଁ ସେତିକିରେ ହିଁ କଲି। ଆଉ ଜଟା ମଧ୍ୟ ଥିଲା, ତ ଜଟା ବି ମଧ୍ୟ ଦେଇଦେଇଛି। ଆଉ ତାପରେ ମୁଁ ପଞ୍ଚାମୃତ କରିଥିଲି। ତ ପଞ୍ଚାମୃତ ପାଞ୍ଚ, ମାନେ ପାଞ୍ଚ ପ୍ରକାର ପଞ୍ଚାମୃତ ହୁଏ। ମୋ ପାଖରେ ତ ପାଞ୍ଚ ପ୍ରକାର ନାହିଁ, ତ ସେଥିପାଇଁ ମୁଁ କ୍ଷୀର, ଗୁଡ଼, ମହୁ, କଦଳୀ ଆଉ ସେଠିରେ ଘିଅ ଦେଇଥିଲି। ଦହି ଏମିତି କିଛି ଦେଇନଥିଲି, ଦହି ନାହିଁ କି ମାନେ କିଛି ନାହିଁ, ବାସ୍ ଘିଅ ଦେଇ ଦେଇଥିଲି ଆଉ ତୁଳସୀ ପତ୍ର ଦୁଇଟା ପକାଇ ଦେଇଥିଲି। ତ ମୁଁ ଚନ୍ଦନ ଘୋଟି ନଥିଲି, ମନେ ନଥିଲା। ତ ପରେ ମୁଁ ଚନ୍ଦନ ଘୋଟିଲି। ଚନ୍ଦନ ଘୋଟିକି ମାନେ ଠାକୁରକୁ ଲଗାଲଗି କଲି। ତାପରେ ଫୁଲ, ବେଲପତ୍ର, ଦୁବ ଘାସ, ଜଟା, ଯାହା ବି ମୋ ପାଖରେ ଥିଲା, ମୁଁ ସେସବୁ ଦେଲି। ଆଉ ବୋଉ ଆଣି ଦେଇଥିଲେ, କ'ଣ ନା ତ ମୋର ଏବେ ମନେ ପଡ଼ୁନି, କିନ୍ତୁ କ'ଣ ଗୋଟେ ଫୁଲଟା ଆଣି ଦେଇଥିଲେ, ଯେଉଁଟାକି ଠାକୁରଙ୍କ ପାଖରେ ଲାଗେ, ଶିବ ଠାକୁରଙ୍କ ପାଖରେ। ତ ମୁଁ ଫୁଲ ତ ନାହିଁ, ଫଳ ଦେଇଥିଲେ, ତ ମୁଁ ଫଳଟା ଦେଇ ଦେଇଥିଲି ଠାକୁରଙ୍କ ପାଖରେ। ଆଉ ତାପରେ ମୁଁ ଠାକୁରକୁ ମୋ ମାନେ ମୋ ଇଏରେ ମୁଁ ବନ୍ଦି କଲି। ତ ମାନେ ସାତ ଥର ସାତ ବେରା ଦେଇକି ପଞ୍ଚବନି ସୂତାରେ ମୁଁ ଠାକୁରକୁ ବାନ୍ଧିଦେଲି। ଆଉ ତାପରେ ଲାଷ୍ଟରେ ମୁଁ ଝୁଣା ମଧ୍ୟ ଦେବି। ତ ମୁଁ ଝୁଣା ଟିକେ ଆଣିନଥିଲି ଯେହେତୁ, ତ ମୁଁ ପରେ ହିଁ ଆଣିବା ପାଇଁ ଯାଇଥିଲି। ତ ମୁଁ ଫାଷ୍ଟ ମୋର ଦୀପ ଜାଳିଦେବାର ଥିଲା, କିନ୍ତୁ ମୁଁ ଫାଷ୍ଟ ଦୀପ ଜାଳିନଥିଲି। ଆଗ ସବୁ କାମ ସାରିଲି, ତାପରେ କାମ ସରି ସାରିଲା ପରେ ଯାଇକି ଦୀପ ଜାଳିଲି। କିନ୍ତୁ ଆପଣମାନେ ପ୍ରଥମେ ଦୀପ ଜାଳି ଦେଇଥିବେ, ମାନେ ଯିଏ ବି କରିବେ, ପ୍ରଥମେ ଦୀପ ଜାଳିଦେବେ, ତାପରେ ଯାଇକି ଯାହା ଯେମିତି ମୁଁ ଯାହା ବି କଲି ସେମିତି ବି କରିପାରିବେ, କିନ୍ତୁ ପ୍ରଥମେ ଦୀପ ଜାଳିକି କରିବେ। ତ ମୁଁ ଧୂପକାଠି ଆଣିନଥିଲି, ତ ଉପରେ ଠାକୁରଙ୍କ ପାଖରେ ଧୂପକାଠି ଥିଲା, ତ ମୁଁ ଧୂପକାଠି ଆଣିଲି। ଉପରେ ମଧ୍ୟ ଧୂପ ଯେହେତୁ ଦେଇନି, ତଳେ ଧୂପ ଦେଇଦେବି, ତାପରେ ମଧ୍ୟ ମୁଁ ଉପରେ ଯାଇକି ଧୂପ ଦେଇଦେବି। ତ ମୁଁ ଏବେ ତଳେ ଧୂପ ଦେଇଦେଲି, ତ ତାପରେ ଯାଇକି ଉପରେ ଠାକୁରଙ୍କ ପାଖରେ, ମାନେ ଅନ୍ୟ ଯେଉଁ ଠାକୁରମାନେ ଅଛନ୍ତି, ସେମାନଙ୍କ ପାଖରେ ଧୂପ ଦେଇଦେଲି। ବାସ୍, ଯେମିତି ପୂଜା କରନ୍ତି ସେମିତି ମୁଁ ପୂଜା କଲି। ଆଉ ଠାକୁରଙ୍କ ପାଖରେ ମୁଁ ପଞ୍ଚାମୃତ ଯାହା ବି କରିଥିଲି ଦେଇଦେଲି। ଆଉ ତା ବି ପୁଣି ଶିବଙ୍କ ସ୍ମୃତି, ମାନେ ଶିବଙ୍କ ନାଁରେ ସବୁକିଛି କରିଦେଲି। ଆଉ ମୁଁ ମଧ୍ୟ ମାନେ ନଡ଼ିଆ ଆଣିଥିଲି, ନଡ଼ିଆ ମଧ୍ୟ ଫଟେଇ ଦେଇକି ଠାକୁରଙ୍କ ପାଖରେ ପାଣି ଚଢ଼େଇ ଦେଇଥିଲି। ଆଉ ପାଞ୍ଚ ପ୍ରକାରର ଫଳ ମୋ ପାଖରେ ଥିଲା, ତ ମୁଁ ପାଞ୍ଚ ପ୍ରକାରର ଫଳ ଦିଏ, କିନ୍ତୁ ଆଜି ମୋ ପାଖରେ ଛଅ ପ୍ରକାରର ଯେହେତୁ ଥିଲା, ତ ମୁଁ ଛଅ ପ୍ରକାରର ଫଳ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇଲି। ଆଉ ତାପରେ ପାଣି ଛଡ଼େଇ ଦେଇକି ରଖିଦେଇଥିଲି। ଆଉ ମୁଁ ଏବେ ଝୁଣା ଦେଇନଥିଲି, ଯେହେତୁ ମୁଁ ନିଆଁ ଆଣିନଥିଲି, ତ ଯାଇକି ଝୁଣା ମଧ୍ୟ ମୁଁ ନେଇକି ଆସିବି ଏବେ। ତ ଝୁଣା ଦେଇଦେଲା ପରେ ମୋ ପୂଜା ଶେଷ ହେଇଯିବ। ତ ବାସ୍, ମୁଁ ଯେମିତି ଯାହା ପୂଜା କଲି ସେମିତି କହିବି, ସେମିତି କଲି। ତ ମଝିରେ ମୁଁ ମାନେ ଶିବଙ୍କର ଆଳତି ମଧ୍ୟ ଗାଇଛି। ଆଉ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ 108 ଥର ମଧ୍ୟ କହିବାକୁ ପଡ଼େ ମୋତେ, ମାନେ ମୁଁ ଏମିତି କରେ। ତ ଆପଣମାନେ କେମିତି କ'ଣ କରିବେ ମୁଁ ତ ଜାଣିନି, ବାସ୍ ମୁଁ ଯେମିତି ପୂଜା କଲି ମୁଁ ଆପଣଙ୍କୁ ସେମିତି ହିଁ କହିଲି। ଆଉ ମୋର କ୍ୟାମେରା ଧରିଦେବା ପାଇଁ କେହି ନାହିଁ, ତ ସେଥିପାଇଁ ମୁଁ ଭଏସ୍ ମ୍ୟୁଟ୍ କରିକି ନିଜେ ଯେମିତି ଯାହା କରିଛି ସେତିକିରେ ହିଁ କରିଦେଲି। ଆଉ ଏବେ ମୁଁ ଦେଖନ୍ତୁ, ନିଆଁ ଆଣିଲି ଭାରି, ଆଉ ଏବେ ଝୁଣା ମଧ୍ୟ ଦେଇଦେବି। ଯେହେତୁ ନିଆଁ ମୋର ମାନେ ନଥିଲା ଚୁଲିରେ ବେଶୀ ନିଆଁ, ତ ତ ସେଥିପାଇଁ ଅଳ୍ପ ନିଆଁ ଥିଲା, କିନ୍ତୁ ଅଳ୍ପ ନିଆଁରେ ହେଲେ ବି ମୁଁ ଝୁଣା ମଧ୍ୟ ଦେଇ ହେଲା। ତ ଯେତିକି ଯାହା ପାରିଲି ସେତିକି କଲି। ତାପରେ ସନ୍ଧ୍ୟାରେ ମନ୍ଦିର ମଧ୍ୟ ମୁଁ ଯାଇଥିଲି, ଆଉ ରାତି 12ଟାରେ ଆମର ମହାଦୀପ ଉଠିଲା। ତ ବହୁତ ଭଲ ଲାଗିଲା। ଶିବରାତ୍ରିକୁ ମୁଁ ବହୁତ ମିସ୍ କରେ, ଯେହେତୁ ମୋତେ ଶିବରାତ୍ରି କରିବା ପାଇଁ, ପୂଜା କରିବା ପାଇଁ ବହୁତ ଭଲ ଲାଗେ, ଆଉ ଶିବ ହେଲେ ମୋର ଆରାଧ୍ୟ ଦେବତା। ବାସ୍, ସେତିକି, ମୋ ପୂଜା ଶେଷ। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।